ବିବାହର ଅଷ୍ଟମଙ୍ଗଳା ଦିନ ଉଠିଲା କୋକେଇ। ନାଚ ଗୀତ ମୌଜ ମଜଲିସର ଘର ହଠାତ୍ ବଦଳିଗଲା ମାଆର କଇଁ କଇଁ କାନ୍ଦ ଆଉ ବାପାର କୋହଭରା ଚିତ୍କାରରେ। ପାଦରୁ ଲିଭିନି ଅଳତା, ହେଲେ ଲିଭିଗଲା ନବବଧୂ ରୂପେ ଦୀପର ସହିତା। ରାକ୍ଷସ ସ୍ୱାମୀର ନିର୍ଯାତନା ସହି ନପାରି ଝୁଲି ପଡ଼ିଲା ନବବଧୂ। ଜଗତସିଂହପୁର ନାଉଗାଁ କୋରୁଆ ପଞ୍ଚାୟତ ଗାରୋଇ ଗାଁର ଜଣେ ନବବଧୂର ମୃତ୍ୟୁ ହୋଇଛି। ଗତ ଫେବୃଆରୀ 22 ତାରିଖରେ ଧୁଆପଦା ଗ୍ରାମର ବନବିହାରୀ ଜେନାଙ୍କ ଝିଅ ଶୁଭସ୍ମିତା ଗାରୋଇ ଗାଁର ଅବଧୂତ ବିଶ୍ୱାଳଙ୍କ ପୁଅ ଅରୂପାନନ୍ଦଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବିବାହର 8 ଦିନ ଦିନ ଅର୍ଥାତ୍ ଅଷ୍ଟମଙ୍ଗଳା ଦିନ ଶୁଭସ୍ମିତା ଘର ଭିତରର ଫ୍ୟାନ୍ରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଶୁଭସ୍ମିତାଙ୍କ ପରିବାର ଲୋକଙ୍କ କହିବା ମୁତାବକ ବିବାହ ସମୟରେ ଆବଶ୍ୟକ ମୁତାବକ ଯୌତୁକ ଦିଆଯାଇଥିଲା। ଅଧିକ ଯୌତୁକ ପାଇ ଝିଅର ଶାଶୁଘର ଲୋକେ ଦାବି କରୁଥିଲେ। ତାଙ୍କ ଝିଅ ଆତ୍ମହତ୍ୟା କରିନାହିଁ, ତାକୁ ମାରି